ଓଡ଼ିଶାର ସବୁଠୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଆଗୁଆ ପଦକ୍ଷେପ ସମ୍ପର୍କରେ ସମୀକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା ଗତକାଲି ବାଲେଶ୍ୱର ଗସ୍ତରେ ଥିଲେ। ଏହି ଉପଲକ୍ଷେ ସ୍ଥାନୀୟ ଓସ୍ୱାନ ହଲ୍ରେ ଭର୍ଚୁଆଲ୍ ମୋଡ୍ରେ ଆୟୋଜିତ ବୈଠକରେ ଯୋଗଦେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଦ୍ୱାରା ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି କାର୍ଯ୍ୟକାରିତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ବାତ୍ୟା ସମ୍ପର୍କରେ କିଭଳି ପ୍ରସ୍ତୁତି ରହିଛି ସତ୍ୟଜିତ, ଯଦି କହିବା ଧୀରେ ଧୀରେ ବର୍ତ୍ତମାନ ବାତ୍ୟାର ରୂପ ନେଇ ସାରିଲାଣି, ଅବପାତ ଗଭୀର ଅବପାତ ଏବଂ ବାତ୍ୟାରେ ପରିଣତ ହେବା ପରେ ବର୍ତ୍ତମାନ ସକ୍ରିୟ ଅଧିକ ହେବ, ଏବଂ ଯଦି ବାଲେଶ୍ୱର କଥା ଆମେ ଦେଖୁଛେ, ବାଲେଶ୍ୱର ଧୀରେ ଧୀରେ ନିକଟତର ହେବାରେ ଲାଗିଛି ବାତ୍ୟା, ତ ଏ କ୍ଷେତ୍ରରେ କେତେ ସଜାଗ ଅଛନ୍ତି ବର୍ତ୍ତମାନ ପ୍ରଶାସନ ଏବଂ ସ୍ଥାନାନ୍ତରିତ ପ୍ରକ୍ରିୟା କଥା ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ କେବେଠୁ ଆରମ୍ଭ ହେବ? ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ସ୍ଥାନାନ୍ତରିତ ପ୍ରକ୍ରିୟା ଯଦି ବା ଆରମ୍ଭ ହୋଇନି, ଯଥାଶୀଘ୍ର ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରଶାସନିକ ପ୍ରସ୍ତୁତି କଥା କହିଲେ, ଆମେ ପ୍ରଶାସନିକ ପ୍ରସ୍ତୁତି ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବୁ ଯେ କିଭଳି ଭାବରେ ବର୍ତ୍ତମାନ ବିଭିନ୍ନ ପ୍ରକାର ରିଲିଫ୍ ସାମଗ୍ରୀ, ବିଭିନ୍ନ ପ୍ରକାର ଉଦ୍ଧାର କରିବାର ସାମଗ୍ରୀ ଧୀରେ ଧୀରେ ଆସି ପହଞ୍ଚୁଛି ବାଲେଶ୍ୱରରେ, ଏବଂ ଏଠୁ ବିଭିନ୍ନ ସ୍ଥାନକୁ ଡେପୁଟେସନ୍ ପଠାଯିବ, ଯେଉଁ ଯେଉଁ ଅଞ୍ଚଳ, ଯେଉଁ ପଞ୍ଚାୟତ, ଯେଉଁ ବ୍ଲକକୁ ଆବଶ୍ୟକ ପଡ଼ିଛି, ଯେଉଁ ଯେଉଁ ଜିନିଷ ଆବଶ୍ୟକ ପଡ଼ିବ ସେଗୁଡ଼ିକ ପଠାଯିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁକିଛି ଆସି ପହଞ୍ଚିଲାଣି ଧୀରେ ଧୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଏବଂ ଏହାପରେ ବିଭିନ୍ନ ସ୍ଥାନକୁ ମଧ୍ୟ ଏଭଳି ଏ ଜିନିଷଗୁଡ଼ିକ ପଠାଯିବ। ତେଣୁ ବର୍ତ୍ତମାନ କହିପାରିବା ଯେ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି, ଏବଂ ଜିଲ୍ଲାପାଳଙ୍କର ମଧ୍ୟ କିଛି ସମୟ ପୂର୍ବରୁ ଏକ ମିଟିଂ ହେଉଥିଲା କନଫରେନ୍ସ ହଲ୍ରେ, ଏବଂ ଏହାପରେ ଜିଲ୍ଲାପାଳ ମଧ୍ୟ 11ଟା ବେଳେ ପ୍ରେସ୍ ବ୍ରିଫ୍ କରିବେ, ଏଥିରେ କିଛି ରଖିବେ, ସୂଚନା ରଖିବେ। ଆଉ ଗୋଟେ କଥା ହେଉଛି, ବଡ଼ କଥା ଯେ କିଛି ସମୟ ମଧ୍ୟରେ ଏଡିଜି ଯଶୱନ୍ତ ଜେଠୱା ମଧ୍ୟ ବାଲେଶ୍ୱରରେ ପହଞ୍ଚୁଛନ୍ତି, ଅଡ୍ରାଫ୍ର ପ୍ରସ୍ତୁତି, ପୋଲିସ ବିଭାଗର ପ୍ରସ୍ତୁତି ନେଇ ସିଏ ମଧ୍ୟ ସମୀକ୍ଷା କରିବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ପ୍ରଶାସନର ସବୁ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ପୁରା ପ୍ରସ୍ତୁତ ହୋଇସାରିଛନ୍ତି କିଭଳି ଭାବରେ ଏ ବାତ୍ୟାକୁ ମୁକାବିଲା କରାଯିବ, ଲୋକଙ୍କର ଧନଜୀବନ କିଭଳି ନଷ୍ଟ ହେବନି, ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, କିଭଳି ଭାବରେ ସ୍ଥାନାନ୍ତରିତ କରି ବାତ୍ୟାଶ୍ରୟସ୍ଥଳକୁ ଅଣାଯିବ, ଏ ସବୁ ପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏବଂ ଯାହା ସୂଚନା ଅଛି, ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏ ଲୋକଙ୍କୁ ସ୍ଥାନାନ୍ତରୀକରଣ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ନିବେଦନ କରାଯାଇଛି ଯେ ସ୍ଥାନାନ୍ତରୀକରଣ କରିବା ସମୟରେ ଲୋକେ ସହଯୋଗ କରିବେ, କିଭଳି ଭାବରେ ଲୋକ ସହଯୋଗ କରିବେ ଏବଂ ଅସୁବିଧା କରିବେ ନାହିଁ, ତା ସହିତ କଚ୍ଚା ଘରେ ଲୋକେ ରହିବେ ନାହିଁ, ସୁରକ୍ଷିତ ସ୍ଥାନକୁ ଆସିବେ, ସେଭଳି ଭାବେ ଅତି କମ୍ରେ 3 ଦିନ ପାଇଁ ପାନୀୟ ଜଳ ମଧ୍ୟ ସଂରକ୍ଷିତ ରଖିବେ, ଏସବୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି କିଛି ସମୟ ପୂର୍ବରୁ, ଯାହା ସୂଚନା ମିଳିଛି। ତେଣୁ ଏ ମୋଟାମୋଟି ଆମେ କହିପାରିବା ଯେ ବାତ୍ୟାକୁ ନେଇ ପ୍ରାୟ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଆଉ କିଭଳି ଭାବରେ ରେସ୍କ୍ୟୁ ଆରମ୍ଭ ହେବ ଏ ରେସ୍କ୍ୟୁ ପାଇଁ ମଧ୍ୟ ପୁରା ପ୍ରକ୍ରିୟା ପ୍ରସ୍ତୁତ ହେଲାଣି, ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଲେଣି, ଏବଂ NDRF ଟିମ୍ ମଧ୍ୟ ସେମାନେ ବିଭିନ୍ନ ସ୍ଥାନକୁ ମୁତୟନ ହେବା ପାଇଁ ବାହାରିଲେଣି, ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସକାଳୁ 10ଟି ଟିମ୍ ବିଭିନ୍ନ ସ୍ଥାନକୁ ପଠାଯାଇଛି, ଏବଂ ଆହୁରି କିଛି ଟିମ୍ ଯେଉଁ ଆସୁଛନ୍ତି ଯେଉଁଗୁଡ଼ିକ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପଠାଯିବ। ତେଣୁ ମୋଟାମୋଟି କହିପାରିବା ବର୍ତ୍ତମାନ ଆମେ ଯେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଏବଂ ଅପରାହ୍ନ ସୁଦ୍ଧା ଏ ସ୍ଥାନାନ୍ତରୀକରଣ ମଧ୍ୟ ଆରମ୍ଭ ହୋଇଯିବ। ସଠିକ୍ ସ୍ଥାନାନ୍ତରିତକରଣ ଆରମ୍ଭ ହୋଇଯିବ ଅପରାହ୍ନ ସୁଦ୍ଧା, ଯଦି ଆମେ କହିପାରିବା, ଯଦି ସତ୍ୟଜିତ ଯଦି ତଳିଆ ଅଞ୍ଚଳ ଲୋକଙ୍କ କଥା କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟାର ପବନର ବେଗ ବର୍ତ୍ତମାନ ବଢ଼ିବ ଏବଂ 155-165 କିଲୋମିଟର ବେଗ ରହିବ ଲ୍ୟାଣ୍ଡଫଲ୍ ସମୟରେ, କିନ୍ତୁ ଯେଉଁ ସମୟରେ ବାଲେଶ୍ୱର ଦେଇ ଗତି କରିବ ସେ ସମୟରେ ହୁଏତ ପବନର ବେଗ ବଢ଼ିପାରେ, ସେ ନେଇ କେତେ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ଲୋକମାନେ ଆମେ କହିପାରିବା? ଯଦି ଦେଖନ୍ତୁ, ଲୋକଙ୍କ ମନରେ ତ ନିଶ୍ଚିତ ଭୟ ଅଛି ଯେ ଏଇ ବାତ୍ୟା ଆସିବ, କେତେ ପବନ ହେବ, ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କର ହୁଏତ ଭାଙ୍ଗିଯାଇପାରେ, ଚାଳ ଛପର ଉଡ଼ିଯାଇପାରେ, ଗଛ ପଡ଼ିଯାଇପାରେ, ଏଭଳି ଅନେକ ସମସ୍ୟା ଅଛି ଯାହା ଲୋକଙ୍କ ପାଖରେ ଭୟ ରହିବ। ଏବଂ ଅମ୍ଫାନର ଭୟ କହିବାକୁ ଗଲେ, ଠିକ୍ ବର୍ଷେ ତଳେ ଯେଉଁ କ୍ଷତି ହୋଇଥିଲା, ଅନେକ ଜାଗାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିଲା, କିଛି ଜାଗାରେ ଗଛ ଭାଙ୍ଗିଯାଇଥିଲା, କିଛି କଚ୍ଚା ଘର ମଧ୍ୟ ଭାଙ୍ଗିଯାଇଥିଲା, ତେଣୁ ସେ ଯେଉଁ କ୍ଷୟକ୍ଷତି ହୋଇଥିଲା ନିଶ୍ଚିତ ଲୋକ ତାକୁ ଦେଖିଛନ୍ତି, ଅଙ୍ଗେ ଲିଭାଇଛନ୍ତି, ଆଉ ଅଳ୍ପ ଦିନ ଭିତରେ ପୁଣି ଗୋଟେ ବାତ୍ୟାକୁ ସାମ୍ନା କରିବାକୁ ପଡ଼ୁଛି, ଲୋକଙ୍କ ମନରେ ଭୟ ଅଛି। ତେଣୁ ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକେ ଆସନ୍ତି ଏବଂ ଯେଉଁ ଖାଦ୍ୟ ଦିଆଯାଏ ସେଗୁଡ଼ିକୁ ଖାଇସାରିଲା ପରେ ସେମାନେ ପଳାଇ ଯାଆନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାହା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉଛି ଯେ ଲୋକ ଯେଉଁମାନେ ଆସିବେ ସେମାନେ କିଭଳି ଭାବରେ ନଯିବେ, ଯେତେ ପର୍ଯ୍ୟନ୍ତ ବାତ୍ୟାର ଯେଉଁ ପ୍ରକୋପ ରହିଛି ସେ ନଯାଇଥିବ ସେତେ ପର୍ଯ୍ୟନ୍ତ ଲୋକେ ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ଭାବରେ ରହିବେ ତାକୁ ଧ୍ୟାନ ଦିଆଯାଉଛି। ଅନ୍ୟପଟେ ଲୋକଙ୍କର ମଧ୍ୟ ଯାହା ଆମେ କଥା ହେଉଥିଲୁ କିଛି ଲୋକଙ୍କ ସହିତ, ଲୋକେ ମଧ୍ୟ ଚାହୁଁଛନ୍ତି ଯେ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଯିବା ପାଇଁ, କାରଣ ଯେଉଁଭଳି ଭାବରେ କୁହାଯାଉଛି ଅଧିକ ପ୍ରଭାବ ବାଲେ
ବାଲେଶ୍ୱରରେ ରହିପାରେ, ହୁଏତ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ତେଣୁ ଏସବୁ ଜାଗାରେ ଯେତେବେଳେ ପବନ ବଢ଼ିବ ଏବଂ ସର୍ବୋଚ୍ଚ ପ୍ରସ୍ତୁତି କରାଯାଉଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ, ଯଦି 180 କିଲୋମିଟର ପାଖାପାଖି ପବନ ହେବ ଯେଉଁ ଡ୍ୟାମେଜେସ୍ ହେବ ତାକୁ ଆଖି ଆଗରେ ରଖି ପ୍ରସ୍ତୁତ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁ ମୋଟାମୋଟି କହିବା ଲୋକଙ୍କ ମନରେ ଭୟ ଅଛି ଏବଂ ଲୋକ ମଧ୍ୟ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରିଛି। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଯେହେତୁ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି ୟାସ୍ ଦ୍ୱାରା, ସେଥିପାଇଁ ବର୍ତ୍ତମାନ ରିଲିଫ କଥା କହିବା ଯଦି ଏବଂ ସହାୟତା କଥା କହିବା ପ୍ରଶାସନ ତରଫରୁ ପହଞ୍ଚୁଛି ଏବଂ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆଜି ଅପରାହ୍ନରେ ଆରମ୍ଭ କରାଯିବ।